ନମସ୍କାର ସାଙ୍ଗମାନେ। ସକାଳୁ ସକାଳୁ ମୁହଁଟାକୁ ଟିକେ ସ୍କ୍ରବ୍ କରି ଯାଇଥିଲି ମୁଁ ଆମର ଲଞ୍ଚ ପ୍ରିପେୟାର କରି। ଲଞ୍ଚରେ ଆଜି ସୋୟାବିନ୍ ସହିତ ସାରୁ ଡାଙ୍କ, ଯେଉଁଟାକି ସିଜନାଲ୍ ଜିନିଷ ଏବେ ମିଳୁଛି ଲାଷ୍ଟ ମୋମେଣ୍ଟରେ, ତାକୁ ବନେଇଥିଲି। ତ ଲଞ୍ଚରେ ଆଜି ଚାରି ପ୍ରକାର ଆଇଟମ୍ ସହିତ ଭାତକୁ ଖାଇ ଯାଇଥିଲି ମୁଁ ଟିକେ ଶୋଇବା ପାଇଁ। ଇଭିନିଂରେ ଆଜି ଟିକେ ମାର୍କେଟ ଆଡ଼େ ଯିବାର ଥିଲା, କାହିଁକିନା ମୋତେ ଏଟିଏମ୍ର ପିନ୍ଟା ଚେଞ୍ଜ କରିବାର ଥିଲା। ବିଳମ୍ବ ନ କରି 5 ମିନିଟ୍ରେ ଯାଇ ମାର୍କେଟରେ ପହଞ୍ଚିଥିଲୁ। ବାଟରେ ବୁଡ଼ି ଯାଇଥିବା ସୂର୍ଯ୍ୟଙ୍କୁ ଦେଖିକି ଟିକେ ହାଏ କରିଥିଲୁ। ଏଟିଏମ୍ରେ ପହଞ୍ଚିଲା ବେଳେ ଏଟିଏମ୍ଟା ଏତେ ଭିଡ଼ ଥିଲା। ପିନ୍ଟା ଚେଞ୍ଜ କରିକି ସେଥିରୁ ଅଳ୍ପ କିଛି ଟଙ୍କା ବାହାର କରାହେଲା। ଆପଣମାନଙ୍କୁ କ'ଣ କହିବି, ରନିଂ କରିକି ମୋର ଗୋଡ଼ଟା 4-5 ଦିନ ହେଲାଣି ଚାଲି ପାରୁନଥିଲି। ମେଡ଼ିସିନ ଷ୍ଟୋରରେ ଟିକେ ପଚାରି ମେଡ଼ିସିନ ଆଣି ସିଧା ଯାଇଥିଲି ଡକ୍ଟରଙ୍କୁ ଦେଖେଇବା ପାଇଁ କି ସିନା ଆଗ ଡକ୍ଟରଙ୍କୁ ଦେଖିକି ପରେ ମେଡ଼ିସିନ ଆଣି, ମୋର ପା ସବୁ ଓଲଟା। ତାପରେ ମା ଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କରି ସିଧା ଯାଇଥିଲି ମମି ପାଇଁ ଟିକେ ସପିଂ କରି। ମମି ପାଇଁ କିଛି ଚୁଡ଼ି ସହିତ କସ୍ମେଟିକକୁ ଆଣି ସିଧା ଆସିଥିଲି ମୁଁ ଘରକୁ ଫେରି। ଘରେ ପହଞ୍ଚିକି ପେଟିସ୍କୁ ଭାଇ ଆଉ ମୁଁ ମିଶିକି ଖାଇଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିଦେବେ, ସେଇ ଆଶାରେ ରହିଲୁ। ଜୟ ଜଗନ୍ନାଥ।